କେମିତି ଦୂର ହୋଇପାରିବ ଅକ୍ସିଜେନ୍ ସଙ୍କଟ, କ'ଣ ରହିଛି ଏହାର ସହଜ ଉପାୟ, କିପରି ମେଡିକାଲ ଟ୍ରିଆଜ୍ ଦ୍ୱାରା ଅକ୍ସିଜେନ୍ର ହେବ ସୁପରିଚାଳନା, ଏ ବାବଦରେ କ'ଣ ରହିଛି ଆନ୍ତର୍ଜାତିକ ପ୍ରୋଟୋକଲ, କିପରି ଭାରତରେ ମଧ୍ୟ ଉପଯୋଗୀ ହୋଇପାରିବ ମେଡିକାଲ ଟ୍ରିଆଜ୍, କୋଭିଡ୍ର ଦ୍ୱିତୀୟ ଲହରୀ ଯୋଗୁଁ ଏବେ ଏହି ମହାମାରୀକୁ ନେଇ ଦେଶରେ ସୃଷ୍ଟି ହୋଇଛି ଅନେକ ଅଭାବନୀୟ ପରିସ୍ଥିତି। ଯେଉଁ ସଂକ୍ରମିତଙ୍କୁ ହସ୍ପିଟାଲରେ ରହି ଚିକିତ୍ସିତ ହେବାକୁ ପଡୁଛି ସେମାନଙ୍କ ମଧ୍ୟରୁ ଅନେକକୁ ଆବଶ୍ୟକ ହେଉଛି ଅକ୍ସିଜେନ୍, ତେବେ ଆମ ଦେଶରେ ଆବଶ୍ୟକତା ଅନୁଯାୟୀ ଅକ୍ସିଜେନ୍ର ଉତ୍ପାଦନର କ୍ଷମତା ରହିଥିଲେ ମଧ୍ୟ କିଛି ରାଜ୍ୟରେ ଅକ୍ସିଜେନ୍ର ଉପଯୁକ୍ତ ପରିଚାଳନା ଅଭାବରୁ ଉପୁଜୁଛି ସଙ୍କଟଜନକ ପରିସ୍ଥିତି। ଏବେ ମୁଖ୍ୟ ପ୍ରସଙ୍ଗ ହେଉଛି କିପରି ଦେଶରେ ମହଜୁଦ ଥିବା ବା ଉତ୍ପାଦିତ ହେଉଥିବା ଅକ୍ସିଜେନ୍କୁ ବ୍ୟବହାର କରି ତୁଲାଇ ହେବ ଜରୁରୀକାଳୀନ ଆବଶ୍ୟକତା, କ'ଣ ରହିଛି ଏହାର ସହଜ ଉପାୟ। ବିଶେଷଜ୍ଞମାନେ ଏହି ସହଜ ପଦ୍ଧତିର ନାଁ ଦେଇଛନ୍ତି ମେଡିକାଲ ଟ୍ରିଆଜ୍। ଏହାର ସରଳ ଅର୍ଥ ହେଉଛି ଗୁରୁତର ରୋଗୀଙ୍କୁ ପ୍ରାଥମିକତା ଦେବାର ବ୍ୟବସ୍ଥା। ଏଥିପାଇଁ କିଛି ନୀତି ନିୟମ ରହିଛି ଯାହା ଆନ୍ତର୍ଜାତିକ ସ୍ତରରେ ପାଳନ କରାଯାଇଥାଏ। ସାଧାରଣତଃ ଯୁଦ୍ଧ, ପ୍ରାକୃତିକ କିମ୍ବା ମାନବକୃତ ବିପର୍ଯ୍ୟୟ ଏବଂ ଅନ୍ୟ ମେଡିକାଲ ଏମର୍ଜେନ୍ସି କ୍ଷେତ୍ରରେ ଆହତ ବା ପୀଡ଼ିତଙ୍କ ଚିକିତ୍ସା କ୍ଷେତ୍ରରେ ଅନୁସରଣ କରାଯାଇଥାଏ ଏହି ଟ୍ରିଆଜ୍ ପ୍ରୋଟୋକଲ। ଏଥିରେ ପ୍ରଥମେ ଆକଳନ କରାଯାଏ କେଉଁ ରୋଗୀର ଅବସ୍ଥା କେତେ ଗୁରୁତର ଏବଂ କିଏ ସାମାନ୍ୟ ଚିକିତ୍ସା ଏବଂ କିଏ ଅଧିକ ଚିକିତ୍ସା ଆବଶ୍ୟକ କରୁଛନ୍ତି। ଏହାର ଲକ୍ଷ୍ୟ ହେଲା ଉପଲବ୍ଧ ଥିବା ମେଡିକାଲ ସାମଗ୍ରୀ ଏବଂ ମାନବ ସମ୍ବଳ ଦ୍ୱାରା ଅଧିକରୁ ଅଧିକ ଲୋକଙ୍କ ଜୀବନକୁ ମୃତ୍ୟୁ ମୁଖରୁ ବଞ୍ଚାଇବା। ଏଥିପାଇଁ ବିଭିନ୍ନ ପର୍ଯ୍ୟାୟରେ ହସ୍ପିଟାଲକୁ ଆସୁଥିବା ରୋଗୀମାନଙ୍କୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଥାଏ। ପ୍ରଥମରେ ସେହିମାନଙ୍କୁ ରଖାଯାଏ ଯେଉଁମାନେ ଅତି ସାମାନ୍ୟ ଚିକିତ୍ସାରେ ମଧ୍ୟ ଭଲ ହୋଇପାରିବେ। ଦ୍ୱିତୀୟରେ ସେହିମାନଙ୍କୁ ରଖାଯାଏ ଯେଉଁମାନଙ୍କୁ ଯେତେ ପ୍ରକାର ଚିକିତ୍ସା ମିଳିଲେ ମଧ୍ୟ ବଞ୍ଚାଇବା ସମ୍ଭାବନା ଅତି କ୍ଷୀଣ, ଏବଂ ତୃତୀୟରେ ସେମାନଙ୍କୁ ରଖାଯାଏ ଯେଉଁମାନେ ଗୁରୁତର ଥିଲେ ମଧ୍ୟ ତୁରନ୍ତ ଚିକିତ୍ସା ପ୍ରଦାନ କରାଗଲେ ସେମାନଙ୍କ ଜୀବନ ରକ୍ଷା କରାଯାଇପାରିବ। ଏହା ଅଭିଜ୍ଞ ମେଡିକାଲ ବିଶେଷଜ୍ଞଙ୍କ ଦ୍ୱାରା ହିଁ ନିର୍ଦ୍ଧାରିତ କରାଯାଏ, ଏବଂ ସେହି ଅନୁସାରେ ରୋଗୀମାନଙ୍କର ବିଭାଗୀକରଣ କରି ଚିକିତ୍ସାକୁ ପ୍ରାଥମିକତା ଦିଆଯାଇଥାଏ। ତେବେ ହସ୍ପିଟାଲରେ ଉପଲବ୍ଧ ଥିବା ମାନବ ସମ୍ବଳ ଏବଂ ସାମଗ୍ରୀକୁ ଆଧାର କରି ବିଭିନ୍ନ ଶ୍ରେଣୀର ରୋଗୀଙ୍କୁ ସେହି ଅନୁସାରେ ଚିକିତ୍ସା ସୁବିଧା ଯୋଗାଇବା ବ୍ୟବସ୍ଥା କରାଯାଏ ଏହି ମେଡିକାଲ ଟ୍ରିଆଜ୍ ପ୍ରୋଟୋକଲରେ। ରୋଗୀର ସ୍ୱାସ୍ଥ୍ୟରେ ଆସୁଥିବା ପରିବର୍ତ୍ତନ ଅନୁସାରେ ଚିକିତ୍ସାର ପ୍ରାଥମିକତା ମଧ୍ୟ ସମୟକୁ ସମୟ ବଦଳିପାରେ। ଏବେ ଦେଶରେ କୋଭିଡ୍ ସଂକ୍ରମିତଙ୍କ ପାଇଁ ଆବଶ୍ୟକ ହେଉଥିବା ଅକ୍ସିଜେନ୍ ପରିଚାଳନା କ୍ଷେତ୍ରରେ ମଧ୍ୟ ଉପଯୋଗୀ ହୋଇପାରିବ ମେଡିକାଲ ଟ୍ରିଆଜ୍ ପ୍ରୋଟୋକଲ, ଯାହା ବିଶ୍ୱର ଅନ୍ୟ କେତେକ ଦେଶରେ ମଧ୍ୟ ଅନୁସୃତ ହୋଇ ସଫଳତା ପାଇଛି। ଅଭିଜ୍ଞ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଦ୍ୱାରା ହସ୍ପିଟାଲକୁ ଆସୁଥିବା ରୋଗୀଙ୍କ ବିଭାଗୀକରଣ କରି ପ୍ରକୃତ ଆବଶ୍ୟକତା ଥିବା ରୋଗୀଙ୍କୁ ଅଗ୍ରାଧିକାର ଭିତ୍ତିରେ ଅକ୍ସିଜେନ୍ ଯୋଗାଇଲେ ଦୂର ହୋଇପାରନ୍ତା ଏହାକୁ ନେଇ ଉପୁଜୁଥିବା ସଙ୍କଟ। କମ୍ ସମୟ ଏବଂ ଉପଲବ୍ଧ ସମ୍ବଳକୁ ନେଇ ବଞ୍ଚାଯାଇ ପାରନ୍ତା ଅନେକ ମୂଲ୍ୟବାନ ଜୀବନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।